ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଛତୁଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଡିଫରେଣ୍ଟ ଟାଇପ୍ର ଛତୁଆ ଘରେ ପ୍ରିପେୟାର କରୁଥିବେ। ମୁଁ କେମିତି ଛତୁଆ ବନାଏ, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ସବୁ ଡ୍ରାଏ ଫ୍ରୁଟ୍ସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ରଖିଦେବା। ମୁଁ ଏଠି ଚିନା ବାଦାମ ନେଇଛି। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ନେକ୍ସଟ ମୁଁ ଆଲମଣ୍ଡ ନେଲି। ଆଲମଣ୍ଡକୁ ବି ସେମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଆମର ଆଲମଣ୍ଡ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ୟାକୁ ସାଇଡ଼୍ କରିଦେବା। ନେକ୍ସଟ ଆମେ ବୁଟକୁ ଭାଜିବା। ମୁଁ ଏଇଠି କଞ୍ଚା ବୁଟ ୟୁଜ୍ କରିଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଭଜା ବୁଟକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ବୁଟ ବି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ କାଜୁ ଗୁଡ଼ାକୁ ଏମିତି ଡ୍ରାଏ ରୋଷ୍ଟ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, କାଜୁ ବି ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ନେକ୍ସଟ ଆମେ ଗହମକୁ ଭାଜିବା। ଗହମ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଭାଜିବେ, ନହେଲେ ସେଇଟା ଖାଇବା ପାଇଁ ଭଲ ଲାଗିନଥାଏ। ମୁଁ ଏଇଠି ଗୋଟେ ଛୋଟ ବାଉଲ୍ ଗହମ ନେଇଛି। ଦେଖନ୍ତୁ, ଆମର ଗହମ ବି ଭଲ ଭାବରେ ଭାଜିକି ରେଡ଼ି ହେଇଗଲାଣି। ତ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଲାଷ୍ଟ ଏବେ ମୁଁ ଚୁଡ଼ାକୁ ଭାଜିବି। ମୁଁ ଏଇଠି ହ୍ୱାଇଟ୍ ଚୁଡ଼ା ନେଇଛି। ଆପଣମାନେ ଚାହିଁଲେ ରେଡ଼୍ ଚୁଡ଼ା ୟୁଜ୍ କରିପାରିବେ। ମୁଁ ଏଇଠି ଯେତିକି ଗହମ ନେଇଥିଲି, ତା'ର ଡବଲ୍, that means 2 ଛୋଟ ବାଉଲ୍ ଚୁଡ଼ା ନେଇଛି। ଚୁଡ଼ାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ, ଆମର ଚୁଡ଼ାର କଲର୍ ବି ଭଲ ଭାବରେ ଚେଞ୍ଜ ହେଇଯାଇଛି। ଚୁଡ଼ା ବି ଆମର ଭଲ ଭାବରେ ଭାଜିକି ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ଏଇଠି ମୁଁ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ଦେବି। ଏବେ ଆମେ ଗ୍ରାଇଣ୍ଡ କରିବା ପ୍ରୋସେସ୍କୁ ଯିବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇକି, ଶୁଖେଇକି ରେଡ଼ି କରି ରଖିଦେଇଥିଲି। ବର୍ତ୍ତମାନ ଆମେ ଏସବୁକୁ ଦୁଇ ଭାଗରେ ଗ୍ରାଇଣ୍ଡ କରିଦେବା। ମୁଁ ଏଠି ହାଫ୍ କପ୍ ସୁଗାର ୟୁଜ୍ କରିଛି। ନେକ୍ସଟ ମୁଁ ଚାଲୁଣୀକୁ ଭଲ ଭାବରେ ଧୋଇକି ତାକୁ ଶୁଖେଇ ରଖିଦେଇଥିଲି। ଏବେ ଆମେ ଏ ଛତୁଆକୁ ଟିକେ ଭଲ ଭାବରେ ଚାଲୁଣୀରେ ଟିକେ ଚଲେଇ ଦେବା, ତାକି ଆମର ଖଦଡ଼ା ଜିନିଷ ଗୁଡ଼ାକ ସବୁ ସେପାରେଟ୍ ହେଇଯିବ। ତ ରେଡ଼ି ହେଇଗଲା ଆମର ଛତୁଆ। ଛୋଟଠୁ ଧରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ଛତୁଆ ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ହେଲ୍ଦି ହେଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ପାଣିରେ ଗୋଳେଇକି ବି ଖାଇପାରିବେ, କ୍ଷୀରରେ ଗୋଳେଇକି ବି ଖାଇପାରିବେ। ଏଇ ଛତୁଆକୁ ଆପଣମାନେ ଗୋଟେ ମାସ ଯାଏଁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। ତ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Till then, good bye, take care and thank you for watching my video.